ଆଦିରେ ସତ୍ୟତା ମୁଁ ଭାବୁଛି କିଛି ନାହିଁ। ଆଉ ମୁଁ ଏହା କହିବି ଯେ ତାଙ୍କର ବିସିସିଆଇର ଗୋଟେ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ହେଉଛି ଟୁର୍ ଆଣ୍ଡ ଫିକ୍ସର କମିଟି ସର୍ବପ୍ରଥମେ ଯେଉଁ ରିସିଡ୍ୟୁଲ୍ କରିବ ଆପଣମାନଙ୍କୁ। ମୁଁ ଯେଉଁ କହିଥିଲି ପ୍ରିଭିୟସ୍ଲି ଯେ ମୋର ବିସିସିଆଇର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ସହିତ କଥା ହୋଇଥିଲା ଯେ ଆମର ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଥିଲା ସେଇ ମ୍ୟାଚ୍ଟି କୋଭିଡ୍ ପାଇଁ ଯେଉଁ ବାତିଲ ହୋଇଥିଲା, ତ ଆଗାମୀ ଦିନରେ ଯେଉଁ ସାଉଥ୍ ଆଫ୍ରିକା ଟୁର୍ ଅଛି ଆମେ ଆମ ଦାବି ଜଣାଇଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ମୋର ବିସିସିଆଇ ସମ୍ପାଦକଙ୍କ ସହିତ ମଧ୍ୟ କଥା ହୋଇଛି ଯେ ସେମାନେ ଆମକୁ ଯେଉଁ ଜୁନ୍ ମାସରେ ଯେଉଁ ମ୍ୟାଚ୍ଟି ହେବ ସିଏ ଆମକୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ, ସେ ଆମକୁ ବାରବାଟୀ ଷ୍ଟାଡିୟମ୍ ଓଡ଼ିଶାକୁ ଗୋଟେ T20 ମ୍ୟାଚ୍ ଦେବେ ବୋଲି। କିନ୍ତୁ ଯେଉଁ ଗତକାଲିର ଆପେକ୍ସ କାଉନସିଲ୍ ମିଟିଂରେ କୌଣସି ଏ ମ୍ୟାଚ୍ ବିଷୟରେ ଡିସ୍କସନ୍ ହୋଇନି ଏବଂ ବିସିସିଆଇ ତରଫରୁ ଆମକୁ କୌଣସି ଇଣ୍ଟିମେଟ୍ କରିନାହାନ୍ତି ଯେ ସେମାନେ ଆମର ଭେନ୍ୟୁ ଏଠି ଫାଇନାଲ୍ ହୋଇଛି ବୋଲି। ଆଉ ଯାହା ମୋ ବିସିସିଆଇର ସିଓଙ୍କ ସହିତ କଥା ହୋଇଛି ଯେ ସିଏ କହିଛନ୍ତି ଆଗାମୀ ଟୁର୍ ଆଣ୍ଡ ଫିକ୍ସର କମିଟି ବସିବ, ସେମାନେ ଆପ୍ରୁଭ୍ କଲାପରେ ରିସିଡ୍ୟୁଲ୍ ହେବ, ତାପରେ ଯାଇକି ଆପଣମାନେ ଆପେକ୍ସ କାଉନସିଲ୍ ଆପ୍ରୁଭାଲ୍ ପରେ ଭେନ୍ୟୁ ଆଲର୍ଟ ହେବ। ନିଶ୍ଚିନ୍ତ ଆଶାବାଦୀ, ଦେଖନ୍ତୁ ମୁଁ ଆପଣଙ୍କୁ ତ ଅଲରେଡ଼ି କହିଛି ଯେ ମୋର ବିସିସିଆଇ ପ୍ରେସିଡେଣ୍ଟ ଏବଂ ବିସିସିଆଇ ସମ୍ପାଦକଙ୍କ ସହିତ କଥାବାର୍ତ୍ତା ହୋଇଛି, ଆଉ ଏଇଟା ଅନଅଫିସିଆଲି କଥା ହୋଇଛି ଆଉ ଏବଂ ତାଙ୍କୁ ସେମାନେ ମୋତେ ଆଶ୍ୱର କରିଛନ୍ତି ଯେ ଓଡ଼ିଶାକୁ ଯେହେତୁ ଆମର ଗୋଟେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ କୋଭିଡ୍ ପାଇଁ ବାତିଲ ହୋଇଥିଲା ସିଏ ଆମକୁ ଗୋଟେ ମ୍ୟାଚ୍ ଦେବେ ବୋଲି। ସେମାନେ ଇଣ୍ଡିଆ ଶ୍ରୀଲଙ୍କା ଆମକୁ ଦେଇ କହିଥିଲେ କରିବା ପାଇଁ, କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ଇଣ୍ଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍ ଦେବା ପାଇଁ, ସେଥିପାଇଁ ଶ୍ରୀଲଙ୍କା ଟୁର୍ରେ ଆମର ଟୁର୍ ଆଣ୍ଡ ଫିକ୍ସର କମିଟି ଫାଇନାଲ୍ କରିନଥିଲା। ମୁଁ ଆଶାବାଦୀ ଅଛି ଏବଂ ନିଶ୍ଚିତ ରୂପେ ଆମକୁ ଗୋଟେ ମ୍ୟାଚ୍ ମିଳିବ ଏବଂ ଇଣ୍ଡିଆ ସାଉଥ୍ ଆଫ୍ରିକା ମ୍ୟାଚ୍ ହେବ, କିନ୍ତୁ ଅଫିସିଆଲି ଏଇଟା ଆନାଉନ୍ସମେଣ୍ଟ ହୋଇନି, ତାଙ୍କର ପ୍ରପର୍ ପ୍ରୋସିଜିଓର ହେଲା ପରେ ମୁଁ ଆପଣଙ୍କୁ ଇଣ୍ଟିମେଟ୍ କରିବି। ନିଶ୍ଚିତ ଦେଖନ୍ତୁ ଖବରଟା ଯେଉଁ ଆପଣମାନେ ଦେଖିବେ ଯେଉଁ କ୍ରିକ୍ ବସ୍ ଆପ୍ସରେ ଆପଣ ଦେଖିବେ ତାଙ୍କର ଯେଉଁ ଦେଇଛନ୍ତି ସେମାନେ ଯେ ଯେଉଁ ଆପଣଙ୍କର ଆପେକ୍ସ କାଉନସିଲ୍ରେ ଆପ୍ରୁଭ୍ ହୋଇଛି ବୋଲି, ସେମିତି କିଛି କୌଣସି ଆପ୍ରୁଭ୍ ହୋଇନି। କାରଣ ଆପେକ୍ସ କାଉନସିଲ୍ ପୂର୍ବରୁ ଆପଣଙ୍କର ଟୁର୍ ଆଣ୍ଡ ଫିକ୍ସର କମିଟି ବିସିସିଆଇର ଅଛି, ସେଠି ସର୍ବପ୍ରଥମେ କମିଟି ଆପ୍ରୁଭ୍ କରିବ, ତାପରେ ଯାଇକି ଆପେକ୍ସ କାଉନସିଲ୍ ଆପ୍ରୁଭ୍ କଲାପରେ ତାପରେ ଆନାଉନ୍ସମେଣ୍ଟ ହେବ। ନିଶ୍ଚିତ ହେବ, ଆମେ ତ ଆଶାବାଦୀ ଏବଂ ଆମର ଦାବି ମଧ୍ୟ ବିସିସିଆଇରେ ଜଣାଇଛୁ ଏବଂ ବାରମ୍ବାର ତାଙ୍କୁ ମୁଁ ଏବେ କଲିକତା ଯାଇଥିଲି ତାଙ୍କୁ ମଧ୍ୟ ସେ ଦାବି ଜଣାଇଛୁ। ଆଉ ଆମ ବାରବାଟୀ ଷ୍ଟାଡିୟମ୍ ମଧ୍ୟ ଆପଣ ଜାଣିଥିବେ ଯେ ଆମେ LED ଫ୍ଲଡ୍ ଲାଇଟ୍ରୁ ନେଇକି ବାରବାଟୀ ପଡ଼ିଆ ଗ୍ୟାଲେରୀ କୁହନ୍ତୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପ୍ରାୟ ସରିବା ଉପରେ, ଆଉ ଆମେ ପ୍ରିପେୟାର ଅଛୁ ମ୍ୟାଚ୍ ଆୟୋଜନ କରିବା ପାଇଁ। ନାଇଁ ମୁଁ ଭାବୁଛି ତାଙ୍କର ବାଙ୍ଗାଲୋରରେ ଗୋଟେ ମିଟିଂ ଅଛି ବିସିସିଆଇର, ବାଙ୍ଗାଲୋରରେ ଗୋଟେ ମିଟିଂ ଆଗାମୀ 12 ତାରିଖରେ ଅନୁଷ୍ଠିତ ହେଉଛି, ବୋଧହୁଏ ସେଇ ବାଙ୍ଗାଲୋରରେ ବି ଆପେକ୍ସ କାଉନସିଲ୍ ବସିପାରେ। ତ ମୁଁ ନେକ୍ସଟ ଯାହା ଇନଫର୍ମେସନ୍ ଆସିବ ମୁଁ ଆପଣଙ୍କୁ ଜଣାଇବି। ନାଇଁ ଦେଖନ୍ତୁ ରେନ୍ ସମୟ ତ ଜାନୁଆରୀ ଫେବୃଆରୀରେ ବି ରେନ୍ ହେଉଛି, ଆପଣ ଦେଖିବେ ଏଥର ଜାନୁଆରୀ ଫେବୃଆରୀରେ ବି ବର୍ଷା ହେଉଛି, ତ ବର୍ଷାର କିଛି ସର୍ଟନିଟି ନାହିଁ କେତେବେଳେ ବର୍ଷା ହେବ, କିନ୍ତୁ ଆପଣମାନେ ଦେଖିଥିବେ ଆମ ଡୋମେଷ୍ଟିକ୍ ମ୍ୟାଚ୍ ମ୍ୟାକ୍ସିମମ୍ ଆମେ ଜୁନ୍ ମାସରେ କରିଥିଲୁ, ଆମର ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କୁହନ୍ତୁ କଳାହାଣ୍ଡି କପ୍ କୁହନ୍ତୁ ଆମେ ଜୁନ୍ ମାସରେ କରିଥିଲୁ। ତ ଆମେ ନିଶ୍ଚିତ ଆମର ଏଠି ଯେଉଁ ଆପଣ କହୁଛନ୍ତି ଯେ ବର୍ଷା ହେବାର ଯେଉଁ ଇସ୍ୟୁ ଅଛି, ବର୍ଷା ମୁଁ ଭାବୁଛି କିଛି ହେବନି, କାରଣ ଏ ଯେଉଁ 2020 ମ୍ୟାଚ୍ ହେବ ପ୍ରାୟ 4-5 ଘଣ୍ଟାର ମ୍ୟାଚ୍, ଆଉ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା, ସେଥିପାଇଁ ବର୍ଷାର ପ୍ରିକସନ୍ ବି ନେବା, ଆମର ଷ୍ଟାଣ୍ଡ ବେସ୍ ବି ପଡ଼ିଆ ହୋଇଛି, ଆମେ ସୁପର ସପର୍ ବି ଆଉ ଗୋଟେ ପର୍ଚେସ୍ କରିବୁ ଏବଂ ଟୋଟାଲ୍ ଫିଲ୍ଡକୁ କଭର୍ କରିବା ପାଇଁ ବି ଆମର ଅଫିସ୍ ବିଭାଗ ମିଟିଂ ଆପେକ୍ସ କାଉନସିଲ୍ ମିଟିଂରେ ପାସ୍ କଲାପରେ ଟୋଟାଲ୍ ପଡ଼ିଆକୁ କଭର୍ କରିବା ପାଇଁ ବି ଚେଷ୍ଟା କରିବୁ। ଦେଖନ୍ତୁ ପ୍ରଥମ ମ୍ୟାଚ୍ 5ଟା ମ୍ୟାଚ୍ ହେବ, 5ଟା ମ୍ୟାଚ୍ ସେ ବିସିସିଆଇ କେଉଁଟା ଟୁର୍ ଆଣ୍ଡ ଫିକ୍ସର କମିଟି ଆମକୁ କେଉଁ ମ୍ୟାଚ୍ ଦେଉଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ନିଶ୍ଚିନ୍ତ ଆମେ ଦାବି କରିଛୁ ଯେ ପ୍ରଥମ ମ୍ୟାଚ୍ ଆମକୁ ଆଲର୍ଟ କରାଯାଉ। ନାଇଁ ଏଠିକା ସ୍ଥିତି ତ ଆପଣ ଦେଖିବେ ବେଙ୍ଗଲ 2ଟା ଜିତି ସାରିଲେଣି, ତାଙ୍କର ବେଙ୍ଗଲକୁ ଆମ ବାରବାଟୀ ବହୁତ ସୁହାଇଛି ଏବଂ ଆମ ପିଲାମାନଙ୍କର ଅହମ୍ମଦାବାଦ ଫିଲ୍ଡ ଯେଉଁ ନୂଆ ଫିଲ୍ଡରେ ସେମାନେ ମ୍ୟାଚ୍ ଖେଳିଛନ୍ତି, ଆମ ପାଇଁ ହୁଏତ ପିଚ୍ ଆମକୁ ମାନେ ଆମ ସହିତ ଗଲାନି ଏବଂ ଆମ ପିଲାମାନଙ୍କର ପର୍ଫର୍ମାନ୍ସ ଯେଉଁ ଟାଇପ୍ର ରହିବା କଥା ସେଇ ଟାଇପ୍ର ରହିନି,
तो आम गोवा को जदि आउटराइट मारी था एवं विदर्भ को जदि ड्र करतांतु ताले मुंबई एगेन्स्ट आम वाइटल मैच होता आशा करतांतु आम नेक्स्ट क्वालिफाई राउंड को जीवापी तो ठीक अच्छे एथर एवर्ष जेहेतु कोविड सिचुएशन बहुत किसी नुआ कोच आसवा एवं जो पिलामानकर प्रैक्टिस पद्धति जेतिक दिन धरी चलिबा कथा से चली पारि नथिला आमे पिलामाने भलो करिचंती किंतु गोटे दुटा मैच रे समाने खराब प्रदर्शन जोटा स्वराष्ट्र सहित तांको प्रदर्शन टी भलो रहिनी तो निश्चित आम पिलामानकु आमे समस्त प्रकार सपोर्ट दउचु किंतु अल्टरनेट पिलामाने ही परफॉर्म करिया को पड़िबो तो देखिबा नेक्स्ट।